ହେଉଛି କର୍ଫୁଲ ଖରା ସାର୍ ଆମେ ଛୋଟ ବେଳରୁ ବଡ଼ ହେବା ଯାଏଁ ବୁଢ଼ି ହେଇଯାଉଛୁ ପାଣି ଟୁପାଠି ମିଳୁ ନାହିଁ ପାଣି ପାଇଁ ପୁରା ପୃଥିବୀ ବୁଲି ବୁଲିକିନା ପାଣି ଆଣୁଛୁ ହାଣ୍ଡିଟା ପାଣି ଆଣିକି ଗୋଟେ ପରିବାର କେମିତି ଯିବ ସାର୍ କୁହନ୍ତୁ ସେଇ ପାଣିକୁ ପିଇବେ ନା ରୋଷେଇ କରିବେ ନା ନା କପଡ଼ା ଲତା ଧୋଇବେ ନା ଗଦାଇବେ ସେଥିପାଇଁ ଆମେ ସବୁବାଟେ ସୁବିଧା ହେଲା ବୋଲି କହୁଛନ୍ତି ସେଟା ପାଇଁ ଆମେ ଲଢ଼ାଇ ଲାଗିକି ନାଇଁ ଦେଢ଼ ବର୍ଷ ହେଲାଣି ଆମେ ବୁଲୁଛୁ ଆମେ ତ ପାଠ ପଢ଼ା ଲୋକ କିଛି ନାହିଁ ଆମ ମୂର୍ଖରେ ମୂର୍ଖ ଲୋକ ସେଟା ପାଇଁ ତ ଆମେ କିଛି ଜଣା ନାହିଁ ସେଟା ପାଇଁ ବୁଲାଉଛନ୍ତି ସେ ପାଣି ପାଇପ୍ ପାଣି ଆସୁ ବୋଲି ପାଇପ୍ ରୁକ ନାହିଁ ସବୁ ଜାଗାରୁ ସେ ପାଇପ୍ ପୁଡ଼ାଇ ଦେଲେ ପୁଡ଼ାଇ ଦେଲାରୁ ଦୁଇଥର ବାରମ୍ବାର ଇଏ କରନ୍ତୁ ଭଲ କରନ୍ତୁ ଭଲ କରିଲା ପରେ ଆଉ ସେ ପାଇପ୍ଟା କି ନାହିଁ ଆପାଲ ପାଣି କାଟରେ ଏକା ଆଉ ସେ ଗୌରୀ ନାନୀ କହିବେ ତାଙ୍କେ କି ନାହିଁ ଏଇ ବୋଟ୍ରେ ବସିଛନ୍ତି ଏଇ ମଝିରେ ତାଙ୍କେ ଆସିକି ନା କି ନାହିଁ ଆମକୁ ସେ ପାଣିଟା ବନ୍ଦ କରିଦେବେ ବନ୍ଦ କଲା ପରେ ଆମେ ଗଲୁ ଆଜି ସେ ଇଏରେ ପିଚିଟିରେ ପିଚିଟି ଗଲାକୁ କି ନାହିଁ କାଟରେ ଏକା ଆମେ ଆପାଲ ସ୍ୱାମୀ ଆଉ ସେ ଗୌରୀ ନାନୀ ହେଇକିରି ପାଇପ୍ ବନ୍ଦ କରିଦେଲେ ତୁମେ କଥା ଲାଗ ଆଉ ତୁମେ ବୁଝିକିରି ଆମକୁ କହିବ ଆମେ ପାଣି ଛାଡ଼ିବୁ କହିଲେ ହେଲେ ଆମେ କଲେକ୍ଟର ଅଫିସ ଯିବୁ କି ବୋଲି କହିଲାରୁ ନା ଯାଅ ବୋଲି କହିଲାରୁ ଆମେ କଲେକ୍ଟର ଅଫିସକୁ ଜଣାଇବେ ଆମେ ଆଞ୍ଜିପଟେ ଯାଉଛୁ ସାର୍ ଆଉ ରହିତ ଖଲି ଯାଉଛୁ ଆର୍କି ନଗର ଯାଉଛୁ ଆମେ ବୁଲି ବୁଲିକି ପାଣି ଆଣୁଛୁ ହେଲା ଆଉ ନଦୀ ନଦୀକି ଯାଉଛୁ କପଡ଼ା ଧୋଇବା ପାଇଁ ଏଇ ଯେଉଁ ତାଙ୍କର ସେଠି ଉଚ୍ଚ ଜାଗା ଟିକେ ରହୁଛନ୍ତି ଯାମ ଯିବି ତ ସେଠି ପାଣି ସମସ୍ୟା ହେଉଛି ଆଗରୁ ପାଣି ଦିଆହେଉଥିଲା ପାଣି ଯାଉଥିଲା ଏଇ ଯେଉଁ ଲାଇଟିଂରେ ସେ ଯେଉଁ ମଟର ଦୁଇଟା କ'ଣ ଖରାପ ହେଇଛି ମିଟର ରିପେୟାର ମଧ୍ୟ ହେଇଯାଇଛି ସେ ପ୍ରୋବ୍ଲେମ୍ ଅପେକ୍ଷା କଲେ ଆଉ ଯେହେତୁ ତାଙ୍କୁ ଦୁଇ ତିନି ଦିନ ବନ୍ଦ ହେଇଥିଲା ପାଣି ସେମାନେ ଟିକେ ପ୍ରୋଟେକ୍ଟ କରିକି ଆସିଲେ ବି ଆମ ଅଫିସକୁ ତାକୁ କନ୍ସର୍ନ ଅପ୍ସନ୍କୁ ଡକାହେଲା ତାଙ୍କ କଥାବାର୍ତ୍ତା ଆମେ ହେଇଯାଇଛୁ ସେଇଟା ସଟ୍ ହେଉଛି ଆଜି ତାଙ୍କର ମୋତେ ଟାଇମ୍ ମଧ୍ୟ ଫିକ୍ସ କରିଛି ସାଢ଼େ ସନ୍ଧ୍ୟା ସାଢ଼େ ଆଠ ସାଢ଼େ ଆଠ ପାଣି ଦେବା ପାଇଁ ତାଙ୍କୁ କହୁଛି ଯେହେତୁ ଆଗରୁ ବନ୍ଦ ଥିଲା ଏକ୍ସଟ୍ରା ଗୋଟେ ଏବେ ତାଙ୍କୁ ଘଣ୍ଟେ ଦୁଇ ଘଣ୍ଟା ପାଣି ଦେଇଦିଅନ୍ତୁ ତାପରେ ପୁଣି ଟାଇମ୍ ସେଟା ଚାଲିଯାଇଥିଲି ଆଉ ପ୍ରୋବ୍ଲେମ୍ ସଟ୍ ଆଉଟ୍ ହେଇଛି ସେ ପ୍ରୋବ୍ଲେମ୍ ଆଜି ଟିକେ ନମ୍ବର୍